ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ସକାଳୁ ସକାଳୁ କେଉଁଠିକି ଆସିଛି ଦେଖନ୍ତୁ। ଏଇଠି ମୁଁ କୋଦାଳ ବାଲ୍ଟି, ଏଇଠି ପାଣି ବନ୍ଧେଇଛି, ଏଇଠି ବୋହୁଛି। ସକାଳୁ ସକାଳୁ ମାଛ ଧରିବାକୁ ଆସିଛି ଭାବୁଥିବେ, କିନ୍ତୁ ନା, ମାଛ ଧରିବାକୁ ଆସିନି। ସକାଳୁ ସକାଳୁ ମୁଁ ଆସିଛି ଆମ ଏଇଠି ବିଲରେ ତ ଧାନ ସବୁ ପଡ଼ିଯାଇଛି। ବିଲରେ ପାଣି ଅଛି, ଯେହେତୁ ପାଣି ନ ବୋହିଲେ ହେବନି, ସେଥିପାଇଁ ମୁଁ ସକାଳୁ ସକାଳୁ ଆସିକି ଏବେ ପାଣି ବୋହୁଛି। ଏଇଠି ଦେଖନ୍ତୁ, ଆମ ବିଲରେ ତ ପୁରା ପାଣି ହେଇଯାଇଛି ପ୍ରବଳ। ଯେହେତୁ ସବୁ ଧାନ ପଡ଼ିଯାଇଛି, ଆଉ ଉପାୟ କିଛି ନାହିଁ। ଏଇଟା ହେଉଛି ସବୁଠୁ ଖାଲ ବିଲ, ଆଉ ଏ ତ ଜୋର, ଆଉ ଜୋରରେ ପାଣି ବହୁତ ଅଛି। ତେଣୁକରି ମୁଁ ଭାବୁଛି କିଛି ପାଣି ବୋହିଦେଲେ ବିଲରୁ କିଛି ପାଣି ନିଗିଡ଼ି ଆସିବ। ସେଥିପାଇଁ ମୁଁ ଏଇଠି ସକାଳୁ ସକାଳୁ ଆସିକି, ପୁରା ସକାଳୁ ସକାଳୁ ଆସିକି, ବଡ଼ି ଭୋରୁ ଆସିକି ପୁରା ବନ୍ଧିଆ ବନ୍ଧି କରିକି ବୋହିଲାଣି। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ଯେହେତୁ ଏଇନା ସକାଳ 6ଟା ହେଇଛି, 8ଟା ପର୍ଯ୍ୟନ୍ତ 2 ଘଣ୍ଟା ବୋହିବି, ତାପରେ ଘରକୁ ଯାଇ ଖାଇ ପିଇ କାମକୁ ଯିବା। ଆଉ ଏବେ ମୁଁ ବୋହୁଛି, ବୋହି ସାରେ ଦେଖେ କ'ଣ ହେଉଛି। ସାଙ୍ଗମାନେ, ମୋର ତ ପୁରା ବେହାଲ ହେଇଗଲାଣି ବୋହି ବୋହିକା, ଭୋଇ ଭୋଇକା ପୁରା ମୁଁ ବେହାଲ ହେଇଗଲିଣି। କାରଣ 6ଟାରୁ 8ଟା ବୋହିଲାଣି, କଣ୍ଟିନ୍ୟୁ 2 ଘଣ୍ଟା ବୋହିଗଲାଣି। 2 ଘଣ୍ଟା ବୋହି ସାରିଲା ପରେ ବିଲରୁ ପାଣି ଗଡ଼ିଆ ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଅଧା ପରସେଣ୍ଟ ମୁଁ ବୋହି ସାରିଲିଣି, ଆଉ ବାକି ଅଛି, ବୋହି ହେଉନି, ବହୁତ କଷ୍ଟ। କ'ଣ କରିବା, କଷ୍ଟ କଲେ ହିଁ କୁଷ୍ଟ ମିଳିବେ, ସେଥିପାଇଁ ମୁଁ ଲାଗି ରହିଛି। ପାଣି ଯେହେତୁ ଖାଲ ବିଲ ପ୍ରବଳ ପାଣି ହେଇଯାଉଛି, ସେଥିପାଇଁ ବୋହିବାକୁ ତ ନିଶ୍ଚୟ ପଡ଼ିବ। ଆଉ ଦେଖାଯାଉ କେତେବେଳକୁ ସକ୍ସେସ୍ ପାଉଛି। ଚାଲୁଛି, ମୁଁ ପରିଶ୍ରମ କରିଚାଲିଛି, ଦେଖାଯାଉ କ'ଣ ହେଉଛି। ଲୋକ ଯାଉଛନ୍ତି, କିଏ କେତେ ପ୍ରକାର ଆଡ଼ଭାଇସ୍ ଦେଉଛନ୍ତି, ହେଲେ କ'ଣ ହେବ? ତେଣୁକରି ଯେହେତୁ ଡିଜେଲ କଳ ଆଉ ନାହିଁ, ପ୍ରାୟ ଲୋକଙ୍କର ଖରାପ ହେଇଗଲେ, ସେଥିପାଇଁ ପଚାରିକି ମନା କଲେ, ସେଥିପାଇଁ ମୁଁ ବାଧ୍ୟ ହେଇକି ବୋହିଲି। ଆଉ ବୁହା ଚାଲିଛି, ଦେଖାଯାଉ କେତେ ସମୟ ପରେ ଆମ ବିଲ ଶୁଖୁଛି, ତାପରେ ଆମ ଧାନ ଅମଳ ହେଇପାରିବ ସହଜରେ। ବିଲ ତ ସବୁ ପଡ଼ିଯାଇଛି, କଷ୍ଟ। ହଉ, ମୁଁ ଏବେ ରଖୁଛି। ମୁଁ ଏବେ ବୋହି ଚାଲିଛି, ଦେଖାଯାଉ କେତେ ସମୟକୁ ସକ୍ସେସ୍ ପାଉଛି। ଆଉ ସାଙ୍ଗମାନେ, ବହୁତ କଷ୍ଟରେ ତ ମୁଁ ଆସିକି ସକାଳେ ବୋହି ବୋହି ଆଉ ପାରିଲିନି, ତେଣୁକରି ମଟର ନେଇକି ଆସିଲି। ଏଇଠି ମଟର ମୁଁ ଲଗେଇ ଦେଇଛି। ଆଉ ଏବେ ତ ଦେଖାଯାଉ ପାଣି କେତେ ଶୁଖୁଛି ନ ଶୁଖୁଛି ଠିକ୍ ଠିକଣା ନାହିଁ। ଏବେ ମୁଁ ମଟର ଲଗେଇ ଦେଇଛି ଏଇଠି। ଏ ଦେଖନ୍ତୁ, ମଟର ଲଗେଇ ଦେଇଛି, ପାଣି ଚାଲିଲା। ଏବେ ସାଥି ସାଥି ଲଗେଇଲି। ଆଉ ଦେଖାଯାଉ କେତେ ସମୟ ଲାଗୁଛି ପାଣି ଶୁଖିବାକୁ। ଶୁଖିଲେ ଯାହା ହେବ ଦେଖାଯିବ କ'ଣ ହେଉଛି। ଆଉ ଦେଖିବା କ'ଣ ହେଉଛି ଶୁଖିଗଲେ। ଆଉ ଏବେ ମୁଁ ଯାଉଛି ଟିକେ ବସିକି ରେଷ୍ଟ ନେବି, କାରଣ ବହୁତ ସମୟ ଲାଗିଲାଣି। ଆଉ ବହୁତ ସମୟ ଲାଗିଲା ପରେ ମଟର ଚଲେଇଲି। ଆଉ ମୁଁ ଟିକେ ରେଷ୍ଟ ନେଇସାରେ, ଦେଖାଉଛି ତାପରେ। ମୁଁ ତ ଏବେ ମୁଁ ଏବେ ଖାଇବାକୁ ଯାଇଥିଲି ଏଠି ଘରକୁ, ଖାଇକି ଏବେ ଜଷ୍ଟ ଆସୁଛି, ଆସିକି ଏଇଠି ବସିଛି। ଆଉ ଏଇଠି ତ ଆମର ଧାନ ବିଲ ତ ମଟର ଲଗେଇ ଦେଇଛି, ତା ମଟର ତାର ଚାଲିଛି, ମୁଁ ମୋର ଏଇଠି ବସିଛି। ଦେଖାଯାଉ ପାଣି କେତେବେଳେ କ'ଣ ସରିବ, ଦେଖାଯିବ, ତାପରେ ଦେଖିବା। ଆକ୍ଚୁଆଲି ଧାନ କାମ ତ ବହୁତ କଷ୍ଟ, କାରଣ ବହୁତ ପରିଶ୍ରମରେ ଏଇ ବର୍ଷ କରିଛି କତ। ଆଉ ମୋତେ ଆସେନି, ତେଣୁକରି ବହୁତ କଷ୍ଟରେ ଏଇ ବର୍ଷ ଧାନ କରିଛି। କିନ୍ତୁ କ'ଣ ହୁଏ, କାରଣ ବର୍ଷା ଧାନ ପଡ଼ିଯାଇଛି, ସେଥିପାଇଁ ବହୁତ କଷ୍ଟ ଲାଗୁଛି ଆଉ ବହୁତ ପରିଶ୍ରମ ହେଇଛି। ଯଦି ଧାନ ନଷ୍ଟ ହେଇଯିବ, ବହୁତ କଷ୍ଟ ହେବ। ସେଥିପାଇଁ ପରିଶ୍ରମ ଲାଗୁ ପଛେ ମଟର ଲଗେଇ ପାଣି ବୋହି, ସକାଳେ 2 ଘଣ୍ଟା ବୋହିଲି, ଆଉ ବୋହି ପାରିଲିନି। ତାପରେ ମଟର ଆଣିକି ଲଗେଇଛି। ଦେଖାଯାଉ କେତେ ସମୟ ଲାଗୁଛି। ଶୁଖିଲେ ଧାନ ସୁରକ୍ଷିତରେ ଅମଳ ହୋଇପାରିବ, ନହେଲେ ଅଗ କାଟିକି ନେଇଯିବୁ। ଆଉ ମୁଁ ଏଇଠି ରେଷ୍ଟ ନେଉଛି, ବସିଛି ଏଇଠି। ରେଷ୍ଟ ନେଇସାରେ, ତାପରେ ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ମୁଁ ଆଉ ଅପେକ୍ଷା କରିପାରିବିନି, କାରଣ ସନ୍ଧ୍ୟା ହେବାକୁ ଲାଗିଲାଣି। ସନ୍ଧ୍ୟା ହେବାକୁ ଲାଗିଲାଣି, 4:30, 5ଟା ହେଲାଣି। ଆଉ ତ ଆଜି ପାଇଁ ଆଉ ଶୁଖେଇ ପାରିବିନି, କାରଣ ଆଉ ଯାହା ଶୁଖେଇବି କାଲି ଆସି ଶୁଖେଇବି। ଆଉ ମନ ଦୁଃଖ, ଆଜି ସରିପାରିଲାନି, ବିଲ ଶୁଖି ପାରିଲାନି। ଆଉ କାଲି ଟ୍ରାଏ କରିବି ଶୁଖେଇବାକୁ। କାଲି ନିହାତି ଯାହା ବି ହେଲେ ଶୁଖେଇବି, ନହେଲେ ଆମ ଧାନ ନଷ୍ଟ ହେଇଯିବ। ତେଣୁକରି ମନ ଦୁଃଖ, ଆଉ ଭିଡ଼ିଓଟା ଆଉ ଲଙ୍ଗ୍ କରିପାରିବିନି, କାରଣ ଅପେକ୍ଷା ନା ଆଉ କରିପାରୁନି, କାରଣ ସନ୍ଧ୍ୟା ହେଲାଣି। ଆଉ ଭିଡ଼ିଓଟି ଆଜି ଏଇଠି ରଖିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ପାଇଁ ଭିଡ଼ିଓଟି ରଖିଦେବା। Bye bye.